ହ୍ୟାଲୋ, ମୁଁ ଦେବାଶିଷ। ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଦେଖିବା କିପରି ପିଲାମାନଙ୍କର ଆପାର ଆଇଡ଼ି ଆମେ କ୍ରିଏଟ୍ କରିବା। ତ ସେଥିପାଇଁ ଆପାର ଆଇଡ଼ି କ୍ରିଏଟ୍ କରିବା ପାଇଁ ଆମକୁ ୟୁଡାଇସ୍ ପ୍ଲସ୍ର ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆମକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ମୁଁ ଏଠାରେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଲଗ୍ଇନ୍ କରିଦେଇଛି। ତାପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଯେଉଁ ପେଜ୍ଟି ଆସିବ। ତାପରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବେ ଯେଉଁ ମେନୁ ବାରଟି ରହିଛି, ସେଠାରେ ସ୍କୁଲ ଡ୍ୟାସବୋର୍ଡ, ସ୍କୁଲ ଡିଟେଲ୍ସ ଏଇଭଳିଆ ଅଛି। ଗୋଟେ ଅଛି ଆପାର ମଡୁଲ, ସେ ଆପାର ମଡୁଲ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆପାର ମଡୁଲ ପେଜଟି ଖୋଲିଯାଇଛି। ଏଠାରେ କ୍ଲାସ୍ ଅର୍ ଗ୍ରେଡ୍ ଆପଣ ଏଠାରେ ସିଲେକ୍ଟ କରିବେ। କ୍ଲାସ୍ ଅର୍ ଗ୍ରେଡ୍ ସିଲେକ୍ଟ କଲା ପରେ ଗୋ ବଟନ୍ ଉପରେ କ୍ଲିକ୍ କରିବେ। ଗୋ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ସେଇ କ୍ଲାସ୍ରେ ଯେତେ ଜଣ ଷ୍ଟୁଡେଣ୍ଟ ଥିବେ, ଏଠି ସେ ଷ୍ଟୁଡେଣ୍ଟଙ୍କ ନାଁ ଶୋ କରିବ। ଯଦି ଆପଣଙ୍କର ଆପାର ଆଇଡ଼ି ହେଇଯାଇଥିବ, ଏଠାରେ ଷ୍ଟାଟସ୍ରେ ଜେନେରେଟେଡ୍ କିମ୍ବା ପେଣ୍ଡିଂ କି ଯାହା ବି ଷ୍ଟାଟସ୍ ଥିବ, ସେଠାରେ ଶୋ କରିବ। ବଟ୍ ଏଠି ପିଲାମାନଙ୍କର ଆପାର ଆଇଡ଼ି ଜେନେରେଟ୍ ହେଇନି, ତ ସାଇଡ଼୍ରେ ଆକ୍ସନ୍ ଲେଖା ହେଇଛି, ତା ତଳେ ଜେନେରେଟ୍ ବୋଲି ଗୋଟେ ବଟନ୍ ଅଛି, ସେ ଜେନେରେଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଜେନେରେଟ୍ ବଟନ୍ରେ କ୍ଲିକ୍ କଲେ ଏଠାରେ ଆପାର ଆଇଡ଼ି ଜେନେରେଟ୍ ପାଇଁ ଗୋଟେ ଫର୍ମଟି ଆସିବ। ପ୍ରଥମେ ସେ ପିଲାର ଡିଟେଲ୍ସ ସବୁ ରହିଛି, ଆପଣ ତାକୁ ଭଲ ଭାବରେ ଚେକ୍ କରିଦେବେ। ଯଦି ପିଲାର ଡିଟେଲ୍ସ ସବୁ ଠିକ୍ ଅଛି, ତେବେ ହିଁ ଆଧାର ସହିତ ପିଲାର ଡିଟେଲ୍ସ ସବୁ ଠିକ୍ ଯଦି ଥିବ ଏବଂ ସେଇ ଡିଟେଲ୍ସ ଗୁଡ଼ିକ ଆପଣ ୟୁଡାଇସ୍ ପୋର୍ଟାଲରେ ମଧ୍ୟ ସେମ୍ ଯଦି ଅପଲୋଡ଼ କରିଥିବେ, ତେବେ ପିଲାର ଆପାର ଆଇଡ଼ି ଜେନେରେଟ୍ ହେଇପାରିବ। ଯଦି କିଛି ଭୁଲ ଭାଲ ଥିବ, ତେବେ ଆପାର ଆଇଡ଼ି ଜେନେରେଟ୍ ହେଇପାରିବ ନାହିଁ। ଆପାର ଆଇଡ଼ି ଜେନେରେସନ୍ ପାଇଁ ପିଲାର ଆଧାରଟି ମ୍ୟାଣ୍ଡେଟୋରୀ ରହିଛି। ଯଦି କେଉଁ ପିଲାର ଆପଣ ଆଧାର ଅପଡ଼େଟ୍ କରିନାହାନ୍ତି, ତେବେ ୟୁଡାଇସ୍ ପୋର୍ଟାଲରେ ପ୍ରଥମେ ପିଲାର ଆଧାରଟିକୁ ଅପଡ଼େଟ୍ କରିନିଅନ୍ତୁ, ତାପରେ ଆପାର ଆଇଡ଼ିଟି ଜେନେରେଟ୍ କରନ୍ତୁ। ଯଦି ଆପଣମାନେ କିପରି ପିଲାର ଆଧାରଟିକୁ ଅପଡ଼େଟ୍ କରିବେ ସେ ବିଷୟରେ ଜାଣିପାରୁନାହାନ୍ତି, ତେବେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଇଛି। ସେ ଭିଡ଼ିଓଟିକୁ ଦେଖିକି ଆପଣ ପିଲାର ଆଧାର ଅପଡ଼େଟ୍ କରିନେବେ, ତାପରେ ଆପାର ଆଇଡ଼ି ଜେନେରେଟ୍ କରିବେ। ତ ତେଣୁ ଆପଣ ଆଧାର ଏବଂ ଆପଣଙ୍କର ଯେଉଁ ୟୁଡାଇସ୍ ପ୍ଲସ୍ରେ ପିଲାର ଯେଉଁ ଡିଟେଲ୍ସ ଗୁଡ଼ିକ ଦେଇଛନ୍ତି, ତାକୁ ଆପଣ ଭଲ ଭାବରେ ଚେକ୍ କରିନେବେ। ଯଦି ସବୁ ଠିକ୍ଠାକ୍ ଅଛି, ତେବେ ଆପଣ ଆପାର ଆଇଡ଼ି ଜେନେରେଟ୍ କରିପାରିବେ। ତ ଏଇ ଫର୍ମଟିକୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ I, ତାପରେ ଗୋଟେ ବକ୍ସ ଅଛି, ଏଠାରେ ପିଲାର ଗାର୍ଡ଼ିଆନର ନାଁକୁ ଏଠାରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ପିଲାର ଗାର୍ଡ଼ିଆନର ନାଁ ଏଠାରେ ଟାଇପ୍ କରିଦେବେ। ତାପରେ ଗାର୍ଡ଼ିଆନ ସହିତ ପିଲାର ରିଲେସନ୍, ତାକୁ ଆପଣ ଏଠାରେ ସିଲେକ୍ଟ କରିବେ। ତାପରେ with my identity proof as, ଏଠାରେ ଗାର୍ଡ଼ିଆନର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ ପଡ଼ିବ। ଏଠାରେ ଆଧାର କିମ୍ବା ଏପିକ୍ କିମ୍ବା ପାନ୍ କାର୍ଡ଼, ଯାହା ବି ଆପଣ ଏଠି ପ୍ରୁଫ୍ ଦେବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। ତାପରେ ସେ ଆଇଡେଣ୍ଟିଟି ପ୍ରୁଫ୍ର ନମ୍ବରଟି ଏଠାରେ ଆପଣ ଟାଇପ୍ କରିଦେବେ। ଆଇଡେଣ୍ଟିଟି ପ୍ରୁଫ୍ର ନମ୍ବରଟି ଏଠାରେ ଟାଇପ୍ କରିସାରିଲା ପରେ ତଳେ ପ୍ଲେସ୍ ଅଫ୍ ଫିଜିକାଲ୍ କନସେଣ୍ଟ, ଏଇ ଫିଜିକାଲ୍ କନସେଣ୍ଟଟି କେଉଁଠି ଅଛି, ଆପଣ ସ୍କୁଲ ଯେଉଁ ଏରିଆରେ ଅଛି ସେ ଏରିଆ ଆପଣ ଏଠାରେ ଟାଇପ୍ କରିଦେବେ। ତାପରେ ଡେଟ୍ ଅଫ୍ ଫିଜିକାଲ୍ କନସେଣ୍ଟ, ଏଠାରେ ସାଇଡ଼୍ରେ କ୍ୟାଲେଣ୍ଡର ଅଛି, ସେ କ୍ୟାଲେଣ୍ଡରରୁ ଆପଣ ସେ ଡେଟ୍ଟିକୁ ସିଲେକ୍ଟ କରିନେବେ। ତାପରେ consent by head of the school, ଏଠାରେ ହେଡ୍ ଅଫ୍ the ସ୍କୁଲର ଅଟୋମେଟିକ୍ ଆସିଯିବ। ଆପଣ ଚେକ୍ କରିଦେଇକି ତଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଗୋଟେ ଏଇଭଳିଆ ପପ୍ ୱିଣ୍ଡୋ ଆସିବ। Are you sure to want generate APAAR ID with consent by father? ତ ଆମେ ଏଠାରେ ଫାଦରକୁ ତାଙ୍କର ଗାର୍ଡ଼ିଆନ ହିସାବରେ ନେଇଥିଲେ, ସେଇଥିପାଇଁ ଫାଦରଙ୍କ ନାଁ ସହିତ ଏଠାରେ ଆସିଛି। ତ ଏଠାରେ ମୁଁ କନଫର୍ମ ଉପରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, request for APAAR ID has been submitted. ତ ମୋର ଏଠାରେ ଆପାର ଆଇଡି ପାଇଁ ରିକ୍ୱେଷ୍ଟ ସବମିଟ୍ ହେଇଗଲା। ତ ଆପାର ଆଇଡି ଏବେ NA ଆସୁଛି, ସେଇଟା ପରେ ସେ ଆପାର ଆଇଡିଟି ଜେନେରେଟ୍ ହେଇକି ମୋର ଏଠାରେ ଶୋ କରିବ। ତାପରେ ମୁଁ ବ୍ୟାକ୍ ବଟନ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ପୂର୍ବରୁ ଷ୍ଟାଟସ୍ରେ not ଆପ୍ଲାଏଡ଼୍ ବୋଲି ଶୋ କରୁଥିଲା, କିନ୍ତୁ ବର୍ତ୍ତମାନ ଆମେ ରିକ୍ୱେଷ୍ଟ ସବମିଟ୍ କରିସାରିଲା ପରେ ଷ୍ଟାଟସ୍ରେ ରିକ୍ୱେଷ୍ଟେଡ଼୍ ବୋଲି ଆସୁଛି। କିନ୍ତୁ ଆପାର ଆଇଡ଼ିଟି ଏପର୍ଯ୍ୟନ୍ତ ଜେନେରେଟ୍ ହେଇନାହିଁ। ଆପାର ଆଇଡ଼ି କିଛି ଦିନ ପରେ ଜେନେରେଟ୍ ହେଇଯିବ। ଆପଣଙ୍କର ଯେଉଁ ଯେଉଁ ପିଲାଙ୍କର ଆପାର ଆଇଡ଼ି ଜେନେରେଟ୍ ହେଇନି, ଏଇଭଳିଆ ପ୍ରୋସେସ୍ରେ ତାକୁ ଆପଣମାନେ ଆପାର ଆଇଡ଼ି ଜେନେରେଟ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।